ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଧନ୍ୟବାଦ। ବେଇ ଏଇଟା ତ ମୋ ବା ଘଣ୍ଟା ଆମ ଦେଖୁଛୁ ଯାଇଥିଲୁ ସେଇଠୁ ଘିନି ପଳେଇଛୁ ନା ଆମ ଘଣ୍ଟାଟା ଚୁର ତ ଢିପାର କେହି ଦେଖିନଥିଲା ଘଣ୍ଟା ନାଇଁ ସେ ତ ଘିନି ଚାଲିଛୁ ଚୁରୁଣି ବେ କିସ କହିମି କାଲି ରାତିର ମୋବାଇଲ ଚାର୍ଜର ବସିକି ଶୋଇବନି ମୁଁ କହିନି ସକାଳୁ ଉଠିବାକୁ ଚାର୍ଜ ଫୁଲ ହେଇଥିବ ହଁ ତାନେ ସକାଳୁ ଫୁଲ ହେଇଥିବ ଚାର୍ଜ ତାନେ ବେ ନା ବେ ସକାଳୁ ଉଠି ଦେଖିବାକୁ ସୁଇଚ ଦେଇତେ ଭୁଲିଛି ମୁଁ କଲେଜରେ ପଢୁଥିବା ଝିଅଙ୍କୁ ଇମ୍ପ୍ରେସ କରତେ ତୁମେ କିସ କରିବ? ଇମ୍ପ୍ରେସ ନା ବାଳ ମୋର ଇମ୍ପ୍ରେସ କରତେ ଦରକାର ନାହିଁ ସେ ଝିଅଙ୍କୁ ମୁଁ ଭଲସେ ଜାଣେ ମୁହଁର ହଜାରେ କ୍ରିମ୍ ମାରିବେ ଭିକ ମାରିବେ ଫେଲବୁଲ ମାରିବେ ସେ ଦେଇକି ଚାରିଆଡ଼େ ବୁଲିବେ ମୁଁ ଜାଣେନି ନା ସେମକାକୁ ଥରେ ବିନା ମେକଅପ୍ରେ ଦେଖିନେ ତୁମେ ରାତିର ମୁତି ତ ଉଠି ପାରିବନି ଯେ ଆହୁରି କହୁଛ ଇମ୍ପ୍ରେସ ମୋ ଝିଅ ମୋ ଦ୍ୱାରା ପଟୁ କି ନ ପଟୁ ମୁଁ ସିଙ୍ଗଲ ରହିମି ଆଉ ମୋ ସାଙ୍ଗକୁ ସିଙ୍ଗଲ ରଖିମି। ପାଡ଼ିବ ତ ଏମିତି ପାଡ଼ିବ ଯେ ପାଡ଼ ଶୁଣିଲା ପରେ ଲୋକ ବେହୁସ ହେଇଯିବ। ମୁଁ ତାକୁ କେତେ ଅନୁରୋଧ କରି କହିନି ଚିକେନର ଜମାରୁ ଲଙ୍କା ପକେଇବୁନି ସିଏ ଶଳା ତିଲା ମୋ କଥା ମାନିଲାନି ପୁରା 2 ପ୍ୟାକେଟ ଲଙ୍କା ଗୁଣ୍ଡ ଢାଳିଦେଲା ଚିକେନର ମୁଁ ଲୁଭର ପଡ଼ିକି ଖାଇଦେନି ମୁଁ ଜାଣିନି ଲଙ୍କା ପଡ଼ିଛି ବୋଲିକି ସକାଳୁ ହକ୍ତେ ଯିବାକୁ ମୋ ଗାଣ୍ଡି ଜଳୁଛି। Johnny, Johnny, Yes, Papa. eating sugar, No, Papa. telling lies. No, Papa. Open your mouth. ଏଥର ପାଡ଼ ନାଗିନେ ଟିକେ ସାଇଡ୍ କି ଯାଇକି ପାଡ଼ିବ ହେଲା ଏ ପାଟିକ ନା ବାଳ କେତେ ଥର କହିନି ପାଡ଼ତେ ନା ଆଉ ଥରେ ଯଦି ପାଡ଼ିଥିବୁ ତ ଗାଣ୍ଡିର ଫେବିକ୍ୱିକ୍ ପଡ଼ିକି ତ ଗାଣ୍ଡି ଯୋଡ଼ି ଦେବି ବୁଝିଲୁ। ଭାଇ ଆଜି କତରୁ ମୁଁ ଏଇଠି ଗାଧେମି ହେଲା ବାଥରୁମର ଯେ ମଗ ଆଉ ବାଲ୍ଟି ଅଛି ସେଟା ଛାଟିକି ପକେଇଦିଅ ଭାଇ।